ବିଜେଡି ରହିବ ନାହିଁ। ମୁଁ ଆଜି ନାହିଁ ବହୁତ ଦିନ ଆଗରୁ କହୁଛି ବିଜେଡି ରହିବ ନା। ସେ ତ ତାଙ୍କୁ ଦେଲେ ତ ସେଇଥିପାଇଁ ତ ମୁଁ କହୁଛି ରହିବନି। ଆଜି ଆପଣ କୁହନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ କରୁଛି, ସୁଜାତା କାର୍ତ୍ତିକେୟନକୁ ନା ସୁଜାତା ପାଣ୍ଡିଆନ କଣ ଲେଖୁଛନ୍ତି ମୁଁ ତ କହିପାରୁନି। ସେ ନବୀନ କହିଲେ ସୁଜାତା ପଟ୍ଟନାୟକ କରିଦେଇଥାନ୍ତେ, ତାକୁ ଝିଅ କରିନେଇଥାନ୍ତେ ଭଲ ହେଇଥାନ୍ତା। ଯଦି ଝିଅ କରିକିରି ସୁଜାତା ପଟ୍ଟନାୟକ କରିଦେଇଥାନ୍ତେ ବରଂ ଓଡ଼ିଶାବାସୀ ଗ୍ରହଣ କରିଥାନ୍ତେ। ଆମ ସଂସ୍କୃତିରେ କ'ଣ କହୁଛି, କୌଣସି ଝିଅ ବାହାଘର ହେଇଗଲେ ସ୍ୱାମୀର ଟାଇଟେଲରେ ସେ ଗଣତା ହୁଏ। ଏ ଘଟଣା ଘଟିବା ପୂର୍ବରୁ ସୁଜାତା ରାଉତ କାର୍ତ୍ତିକେୟନ କ'ଣ ପାଇଁ କରିଥିଲେ ଆପଣ ଜାଣିନାହାନ୍ତି? ଆପଣ କ'ଣ ପାଇଁ ଲେଖିଲେନି? ମୁଁ ତ କୌଣସି ସାମ୍ବାଦିକ ଲେଖିଲେ ନାହିଁ। ମୋର ତ ଏଇଟା ବି ଦୁଃଖ ଅଛି, ଯେତେବେଳେ ସେ ରାଉତ କହିଲେ କେହି ଗୋଟେ ପ୍ରଶ୍ନ ବି କଲେ ନାହିଁ। ଆଉ ଏଇଟା ଦୁଃଖ, ଆମ ଓଡ଼ିଶାର ଜଣେ ଝିଅ ପାୱାର ଲୋଭରେ ନିଜ ସ୍ୱାମୀର ଟାଇଟେଲକୁ ବି ତ୍ୟାଗ କରିପାରେ। ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଏଇଟା କେଉଁଠି ହୁଏନି, ଏଇଠି ହିଁ ହେଇଛି। ତେଣୁ ସେ ପଟ୍ଟନାୟକ ଲେଖିଥିଲେ ମୁଁ ଆହୁରି ଖୁସି ହେଇଛି।